ନୟାଗଡ଼ ଯାଉଥିଲୁ ବାଟରେ ଦହିବରା ଦଉଛନ୍ତି ବୋଲବମ୍ ଯୋଗୁଁ। ଭାଇ ତମ ନାଁଟା? କେତେ ଦିନ ହେଲାଣି ଦୋକାନଟା ଭାଇ? 8 ବର୍ଷ ହେଲାଣି ନା? ଭାଇ ଦହିବରା ବନାନ୍ତି ଦେଖ ଖାଇଦେବା ଗୋଟେ ଆଉ। ଗଙ୍ଗପଡ଼ା ପେଟ୍ରୋଲ ପମ୍ପ। ଗଙ୍ଗପଡ଼ା ପେଟ୍ରୋଲ ପମ୍ପ ନା? ଆଜ୍ଞା। ଦହିବରା କେମିତି ହେଇଛି? ପୁରା एकदम बढ़िया लाଗୁଛି टेस्टी ଅଛି ବିନା ପିଆଜ ରସୁଣରେ କିନ୍ତୁ ବଢିଆ ଲାଗୁଛି। ଜ୍ଞାନାଇ ସିଦ୍ଧରାଇ କେମିତି ହେଇଛି? ବଢ଼ିଆ। ମୁଁ 2 ପ୍ଲେଟ୍ ଖାଇସାରିଲିଣି। 2 ପ୍ଲେଟ୍ ଖାଇସାରିଲାଣି। ଗଙ୍ଗପଡ଼ା ପେଟ୍ରୋଲ ପମ୍ପ ତା ସାମ୍ନାରେ NH ସାଇଡରେ ଭାଇ ଏଇଠି ରହୁଛନ୍ତି।